ମୋ ଭିଡ଼ିଓ ଦେଖିବା ପାଇଁ କାହାକୁ ନାହିଁ ବାରଣ। ମୁଁ ଆସିଗଲି ଆପଣଙ୍କର ପ୍ରିୟ ଭକ୍ତ ଚରଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟା ଆଗକୁ ଯିବା ପାଇଁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଏଇ ଭିଡ଼ିଓ ଆଉ ଜଣେ ଦେଖିବା ପାଇଁ ଗୋଟେ ସେୟାର କରିବେ। ଏତିକି ଅନୁରୋଧ ଆପଣଙ୍କୁ, ଆଉ ମୋର କିଛି ଦରକାର ନାହିଁ। ଆରେ ଭାଇ, ମାନେ ଖଟି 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 କେତେ ପ୍ରକାର ମୁଁ ଭିଡ଼ିଓ କଲାଣି, ମୁଁ ଭାଇ ଜାଣିପାରୁନି ମୋ ଭିଡ଼ିଓ ଆଗକୁ ଗ୍ରୋ କରୁନି କାହିଁକି। କ'ଣ ଗୋଟେ କିଛି ତ୍ରୁଟି ଅଛି। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଆଣୁଛି, ମୋଟିଭେସନ୍ କମେଡ଼ି ଭିଡ଼ିଓ। ହଁ, ତା ଭିତରେ କମେଡ଼ି ରସ ରହିବ ଆଉ ମୋଟିଭେଟ୍ ଆପଣଙ୍କୁ କରିବି। ହଁ, ଆଜି ମୁଁ ଆପଣଙ୍କୁ ଟପିକ୍ ଆଣିଛି, ପ୍ରକୃତ ଘରଣୀ କାହାକୁ କହିବା? ଘରଣୀ ପ୍ରକୃତରେ କିଏ? ଖାଲି ଯେ ସିନ୍ଥିରେ ସିନ୍ଦୁର, ପୁଳେ କାଚ ଆଉ ପାଉଁଜି ଅଳତା ପିନ୍ଧି ସାବିତ୍ରୀ ବ୍ରତ କରିଦେଲେ, ସିଏ କ'ଣ ଘରଣୀ? ନାଇଁ ନାଇଁ। ତାହେଲେ ପ୍ରକୃତ ଘରଣୀ କାହାକୁ କହନ୍ତି? ପ୍ରକୃତ ଘରଣୀ, ସଂସ୍କୃତର ଗୋଟେ ଶ୍ଲୋକ ଅଛି, ରାଗ ଦ୍ୱେଷ କ୍ଷମା ଇତି ଭୋଜନେ ଜନନୀ ସମା ବିପଦେ ସୁମନ୍ତ୍ରଣା ସା ପତ୍ନୀ ପ୍ରାଣ ବଲ୍ଲଭ। ହଁ, ମାନେ ରାଗ ଥବ, ଦ୍ୱେଷ ଥବ, କ୍ଷମା ଥବ, ତାପରେ ଯୋଉ ଘରଣୀ, ମାନେ ସ୍ୱାମୀ ପଦାକୁ ଯାଇଥିବ, ଘରେ ଆସିକି ପହଞ୍ଚୁ ପହଞ୍ଚୁ ପେଟ ଦରାଣ୍ଡି ପକେଇବ ମା ଭଳିଆ। ଭୋଜନେ ଜନନୀ ସମା, ମାନେ ମା ଭଳିଆ ଭୋଜନ ପାଖରେ ବସୁଥିବ, ସ୍ୱାମୀର ରୁଚି ଅନୁସାରେ ସ୍ୱାମୀ ଯାହା ଚାହିଁବ ଖାଇବାକୁ, ରସୁଣ ଟିକେ ଚକଟିଦେବା, ଲଙ୍କା ଟିକେ ଚକଟିଦେବା, ହଁ, ସୋରିଷ ତେଲ ଟିକେ ପକେଇଦେବା, ତା ଦେହରେ ଦଳି ମନ୍ଥି ଦେବା, ଆଲଟ ଚାମର କରିବା, ମାନେ ବିଞ୍ଚଣା ଧରିକି ଆଲଟ ଚାମର କରିବା। ସ୍ୱାମୀ କେତେ ପ୍ରକାର କ'ଣ ଖାଏ, ତା ପାଟିକି କ'ଣ ସୁଆଦ ନାଗିବ, ସେଇଟା ଜାଣିବା, ପାଖରେ ବସି ଖାଇବାକୁ ଦେବା। ଆଉ ଟିକେ ଦେବି, ଭାତ ଟିକେ ଦେବି, ଡାଲି ଟିକେ ଖାଉନ, ତମେ ତ ପେଟ ଚାକି ହେଇଯାଉଛି, ଏମିତି କହୁଥିବ ଯୋଉ ସ୍ତ୍ରୀ ସିଏ। ଆଉ ବିପଦ ସମୟରେ ସ୍ୱାମୀ ଧାର କରଜ କରୁଛି, ମାନେ କୁଆଡ଼ୁ କିଏ କ'ଣ ଟଙ୍କା ମାଗିଲା, କାହାଠୁ ଧାର ଆଣିଛି, କେଉଁଠି ମାନ ପାଇଲା, ଅପମାନ ପାଇଲା, ଘରେ ଆସିକି ମୁହଁରେ କରଣ 442 ବସିକି ମାଡ଼ିକି ବସୁଥିବ, ସେଇ ସମୟରେ ସ୍ତ୍ରୀ ଆସି ତା ପାଖରେ ବସିଯିବ, ସୁମନ୍ତ୍ରଣା ଦେବ। ଆରେ, ଚିନ୍ତା କାହିଁ କରୁଛ? ହାଁ, କର୍ଜ ତ କର୍ଜ ହେଇଛି, କର୍ଜ କଣ ସୁଝା ହେବନି? ସେ ତମକୁ କହିଲା ଯଦି, ତମେ ଟିକେ ବୁଝେଇ ପାରିଲନି? ଆଉ ଫୋନ୍ଟା ଦେଲ, ଲଗେଇଦେଲ, ମୁଁ ତା ସାଙ୍ଗେ କଥା ହେବି। ବିପଦେ ସୁମନ୍ତ୍ରଣା ସା ପତ୍ନୀ ପ୍ରାଣ ବଲ୍ଲଭା। ତାକୁ ହିଁ ପ୍ରାଣ ବଲ୍ଲଭା କହନ୍ତି। ପ୍ରାଣ ବଲ୍ଲଭା, ହଁ, ଲକ୍ଷ୍ମୀ ପରି ସିଏ, ସ୍ତ୍ରୀ ପରି ସିଏ ଦିଶେ ବୁଢ଼ା କାଳେ ଯେବେ ଘଷେ। ଯୋଉ ସ୍ତ୍ରୀ ଦେଖିବ ବୁଢ଼ା କାଳେ ଘଷୁଥିବ, ମଳୁଥିବ ତମ ଗୋଡ଼ ହାତ, ସେ ହେଉଛି ସ୍ତ୍ରୀ। ଇଏ ଟୋକା ବେଳେ ନାହିଁ। ଏ ଟୋକା ବେଳେ ତ ପକେଟରେ ପଇସା ଥବ ଆଉ ସ୍ତ୍ରୀ ପାଇଁ ଭଲ ଲୁଗାପଟା ଆଣିକି ଦଉଥିବ, ସ୍ନୋ କ୍ରିମ୍ ପାଉଡ଼ର ଇତ୍ୟାଦି ଇତ୍ୟାଦି ଆଣିକି ଦଉଥିବ। ତ ସେ ଝିଅମାନେ ସିଏ କରିବ। ଆଉ ବୁଢ଼ା କାଳେ ଯେତେବେଳେ ନ ଦଉ, ଯେଉଁ ସମୟରେ ସ୍ୱାମୀମାନେ ସ୍ତ୍ରୀକି ଦେଇପାରନ୍ତିନି କିଛି, ଅନ୍ୟ ଉପରେ ନିର୍ଭର କରନ୍ତି, ସେଇ ସମୟରେ ସ୍ତ୍ରୀ ଯଦି ସେବା କରିବ ସ୍ୱାମୀକି, ତାହେଲେ ତାକୁ ଆମେ ସ୍ତ୍ରୀ ବୋଲି କହିବା। ଆଚ୍ଛା, ପ୍ରାଣ ଘାତିକା କିଏ? ନା, ରାଗ ଦ୍ୱେଷ କ୍ଷମା ଇତି ଭୋଜନେ ଯୋଗନୀ ସମା ବିପଦେ କୁମନ୍ତ୍ରଣା ସା ପତ୍ନୀ ପ୍ରାଣଘାତିକା। ରାଗ ଥବ, ମାନେ ସ୍ୱାମୀ ଯଦି ସକାଳେ ତାକୁ ଶୋଧିକି ଯାଇଛି, ହଇଲୋ, ତୋ ବୋପାର ଅମୁକ କରୁଥିଲେ, ସମୁକ କରୁଥିଲେ ବେ, ବୋପାର ତ ତୋ 14 ଜନ୍ମରେ ତୁ ଯଦି ଶୋଧିକି ଯାଇଛି, ସେ ବେଳ ବେଳ ପର୍ଯ୍ୟନ୍ତ ମନେ ରଖିଥିବ, ମାନେ 24 ଘଣ୍ଟା ଆସୁ, ଆଇଲେ ତା ମୋ ବୋପାର କ'ଣ କଲେ, ସେଇଟା ପଢି ସାରିଲେ ତାପରେ ଯୋଉ କଥାବାର୍ତ୍ତା, କ'ଣ କିରି ପାଇଛି କି? ହେଁ, ମତେ ବାହାଇଛି, ମୋ ବୋପାର ସମସ୍ତଙ୍କୁ ବାହାଇଛି ନା କ'ଣ? ଗୋଟାଏ ପୋଷିବ ନା ଆଉ ଆଉ କ'ଣ ମୋ ବୋପାର ସମସ୍ତଙ୍କୁ ପୋଷୁଛୁ ନା କ'ଣ? ରାଗ ରଖିଥବ, ଦ୍ୱେଷ ରଖିଥବ, କ୍ଷମା ମୂଳରୁ ନଥବ, ଆଉ ଖାଇଲା ବେଳେ ନିଜ ପାଇଁକି ରୋଷେଇ ଘରେ ରଖିଦବ, ହଁ, ତରକାରୀ ପତ୍ର ରଖିଦବ, ସ୍ୱାମୀକି ଦେଲା ବେଳକୁ ଟିକିଏ ନାକୁ ଦଉଥିବ, ଟିକିଏ ଟିକିଏ କିରି ଦଉଥିବ, ଟୋଟାଲି ପଚାରିବ ନା ପଛରେ ଦେବି କି ନାହିଁ। ବିପଦେ କୁମନ୍ତ୍ରଣା, ବିପଦକୁ ଠେଲିଦବ। ମାନେ ତମର ତମେ ଯାହା କର, ମୁଁ ଆଜି କହିଛି ମାନେ ମୋ ବ୍ଲାଉଜ କାହିଁକି ଆଣିନ, ଯାହା ଆଣିବ। ବର୍ଷା ଢୁ ଢୁ ହେଲେ ବି ଯିବାକୁ ବାଧ୍ୟ। ପାଉଜି ଛିଡ଼ି ଯାଇଛି ମାନେ ଆଜି ଜଏଣ୍ଟ କରିବାକୁ ବାଧ୍ୟ, ଢଳେଇ କରିବାକୁ ବାଧ୍ୟ। ବଢ଼ିଆ ଦୋକାନକୁ ନେଇକି ଯାଅ, ଢଳେଇ କରି ଆଣ। କ'ଣ ଭାବୁଛ କି ସାବିତ୍ରୀ କାହିଁକି ଲୁଗା ଆଣିବନି? ବିପଦେ କୁମନ୍ତ୍ରଣା, ବିପଦ ଯେତେବେଳେ ପଡ଼ିବ ସେତେବେଳେ ଦେଖିବ ସ୍ୱାମୀ ଯଦି କର୍ଜ କରୁଛି, କାହିଁକି ନ କରୁଥିଲ କି? ତମକୁ ମୁଁ କହିଥିଲି କର୍ଜ କରିବାକୁ? ମୁଁ ବି ଲୁଗାପଟା ଆଣିଥିଲ କି? ଏଗୁଡ଼ାକ ଯିଏ କହନ୍ତି ସେ ପ୍ରାଣଘାତିକା, ସା ପତ୍ନୀ ପ୍ରାଣଘାତିକା।